ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ସମସ୍ତେ ପଳେଇ ଆସିଛୁ ମନ୍ଦିର। ଆଜି ଯେହେତୁ ଆମ ବାପ ଘରୁ ଭାଇ ଭାଉଜ ସବୁ ସାଦ ଭାର ନେଇକି ଆସୁଛନ୍ତି, ତ ମାଉସୀ ହଙ୍କା ବି ଆସୁଛନ୍ତି, ତ ମୋ ଶାଶୁ ବି ଆସିଛନ୍ତି। ଆଉ ତ ଆଜି ଯେହେତୁ ସାଦ ଖିଆ ହେବ ମୋର, ତ ସେଥିପାଇଁ ସକାଳୁ ଆସିଛି ମନ୍ଦିର। ଯେହେତୁ ମୁଁ ଗାଁରେ ଥିଲେ ମୋର ତୁଳସୀ ଦିଆ ପୂଜା ହଙ୍କା ହୁଏ, ଯେହେତୁ ମୁଁ ଗାଁକୁ ଯାଇପାରିବିନି ଏବେ, ଯେହେତୁ 9 ମାସ ଚାଲିଛି, ସେଥିପାଇଁ ଘରେ ପୂଜା ଫୂଜା କରିବା ପାଇଁ ବି ମୋତେ ମାନେ ମୁଁ ପାରିବିନି ଏତେ ସବୁ ଜିନିଷ କରି। ତ ସେଥିପାଇଁ ଭାବିଲି ମନ୍ଦିରରେ ପୂଜା ଦେଇଦେବୁ, ତାପରେ ଘର ଯେମିତି ଯାହା ହୁଏ ସେମିତି ହେବ। ଆଉ ତ ଏବେ ମନ୍ଦିରରେ ପହଞ୍ଚିଲା ପରେ ତ ମୋ ଶାଶୁ ହାତରେ ପଠେଇଥିଲେ, ମୋ କାକି ଶାଶୁ ମାନେ ମୋ ସ୍ୱାମୀଙ୍କ ତାଙ୍କ କାକା କାକି, ତ ସେମାନେ ମୋ ପାଇଁ ପଠେଇଛନ୍ତି ଶାଢ଼ୀ, ମିଠା ପିଠା, ମାନେ ପୁଆତି ସଜ। ତ ଏଇଟା ରହିଲା ଶାଢ଼ୀ, କଟନ୍ ଶାଢ଼ୀ, ବହୁତ ବଢ଼ିଆ ଲାଗୁଛି। ତ ମୋ ଶାଶୁ ଆସିଲେ ତାଙ୍କ ହାତରେ ଦେଇ ପଠେଇଛନ୍ତି। ତ ଶାଢ଼ୀ, ସାୟା, ବ୍ଲାଉଜ୍, ତାପରେ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛି। ତ ଏଇ ଶାଢ଼ୀଟା ପିନ୍ଧିକି ମୁଁ ଯାଇଥିଲି ମନ୍ଦିର। ତ ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ମାନେ ତା ଡିଜାଇନ୍, ତା ପ୍ରିଣ୍ଟ, କଲର୍ ବି ବହୁତ ବଢ଼ିଆ ଲାଗୁଛି। ତ ସାୟା ବ୍ଲାଉଜ୍ ବି ମ୍ୟାଚିଂ କରିକି ଦେଇଛନ୍ତି। ତ ଏମିତି କିଛି ଦେଖାଯାଉଛି ଶାଢ଼ୀଟା। ତ ତା ସାଙ୍ଗରେ ମ୍ୟାଚିଂରେ ବି ଦେଇଛନ୍ତି ସାୟା ବ୍ଲାଉଜ୍। ତ ପଠେଇଲେ ବହୁତ ଖୁସି ଲାଗିଲା। ତ ଆସିଥିଲେ ବି ଆଉ ଟିକେ ବେଶୀ ଖୁସି ଲାଗିଥାନ୍ତା। ଯେହେତୁ ଆସିନାହାନ୍ତି ସେମାନେ, ତ ପଠେଇ ଦେଇଛନ୍ତି ମୋ ଶାଶୁଙ୍କ ହାତରେ, ତ ମୋ ସ୍ୱାମୀଙ୍କ ସାନ କକା କାକି। ତ ଏବେ ଦେଖାଉଛି ମିଠା କ'ଣ ଦେଇଛନ୍ତି। ଇଏ ଆମର କଳା ଗୁଲାବଜାମୁନ, ରେଡ଼୍ କଲର୍। ତ ଏଇ ମିଠାଟା ମୋତେ ବହୁତ ପସନ୍ଦ, ତ ଏଇ ମିଠା ବି ଦେଇଛନ୍ତି। ତାପରେ ଇଏ ରହିଲା ଆଉ ଯେତିକି ଅଲଗା ମିଠା ସବୁ, ତ ଏଗୁଡ଼ାକ ବି ମୋତେ ବହୁତ ଭଲ ଲାଗେ। ତା ସାଙ୍ଗରେ ଆମର ସେପଟେ ଫେମସ୍ ଅଛି ଆମର ଲାଲି ଆଳୁ କଷା, ସିଏ ବି ଆସିଛି। ତ ଏଇସବୁ ମିଠା ଅଛି। ତାପରେ ମୋ ଶାଶୁ ଯେ ଆସିଥିଲେ, ସିଏ ଏଇଠି ସବୁ ମିଠା ଫିଠା ବାହାର କରିଦେଲେ। କରିସାରିଲା ପରେ ମୋତେ ଏବେ ଖୁଆଇବେ। ତ ଏଇଠି ମୋ ଶାଶୁ ଗୋଟେ ପଣସ ଆଣିଥିଲେ, ତ ସେ ପଣସଟା ବି ବାହାର କରିଦେଇଛନ୍ତି। ତ ଏଇଠି ଗୋଟେ ଗୋଟେ ଏମିତି ଖୁଆଇ ଦେଉଛି। ଏବେ ରୋଷେଇ ମୋର ହେଇସାରିଛି। ତ ଯେହେତୁ ମୁଁ ମାନେ ସତ କହିବାକୁ ଗଲେ ଏତେ କାମ କରିପାରୁନି, ତ ଯାହା ଯେମିତି ଅଳ୍ପ ସ୍ୱଳ୍ପ ବନେଇ ଦେଇଛି। ତ ସେମାନେ ସମସ୍ତେ ଆସୁଛନ୍ତି। ତ ଏଇଠି ମାଛ ଝୋଳ, ତାପରେ ଏଠି ଚିଙ୍ଗୁଡ଼ି ତରକାରୀ, ନଡ଼ିଆ ରସ ଦେଇକି ଗୋଟେ ବନେଇ ଦେଇଥିଲି। ତ ଯେହେତୁ ମୁଁ ପାରୁନି, ମାନେ ଏତେ ସବୁ କରିପାରୁନି, ତ 2 3ଟା ଆଇଟମ୍ କରିଛି। ତ ସେମାନେ ବି ଫୋନ୍ କରିକି ମନା କରିଥିଲେ ଯେ ବେଶୀ କିଛି କରିବନି। ତ ମୋ ଶାଶୁ ଆସିଛନ୍ତି, ସେ କଳମ ଶାଗ ଘିନି ଆସିଥିଲେ ଗାଁରୁ, ତ କଳମ ଶାଗ ହେବ। ତାପରେ ଏଇଟା ମାଛ ଅନ୍ତର ତରକାରୀ, ଏଠି ଭାତ ରହିଲା।